जीवन रे एही पांचटी कथा केबे हेले भांगिबाकू चेष्टा करिबनी। अन्यर भल पाइबा, अन्यर भरोसा, अन्यकू दिया जाइथिबा आशा, अन्यकू करिथिबा प्रतिज्ञा, अन्य सहित गढ़ी उठिथिबा मधुर संपर्क। मनुष्य ता जीवन काल भितरी सबु किछि भूली जाई पारे, किंतु ता मन को कष्ट देथिबा मनुष्य को से केबे भी भूली पारे नाही। एही आपनकू बुझी पारुनाहांती तो दुख करंतु नाही, काहिଁକିନା भल मन आ भल बही समस्ते पढ़ी पारंती नाही। ଯେତେବେଳେ ସାରା ଦୁନିଆ ତୁମକୁ ଅସଫଳ ବୋଲି ଭାବୁଥାଏ, ସେଠାରେ ଜଣେ ଥାଏ ଯେ ତୁମଠୁ ଅଧିକ ତୁମ ଉପରେ ଭରସା ରଖିଥାଏ। ସେ ହେଲା ତୁମ ମା। ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ଜୀବନରେ ଏହି ପାଞ୍ଚଟି କଥା କେବେ ହେଲେ ଭାଙ୍ଗିବାକୁ ଚେଷ୍ଟା କରିବନି। ଅନ୍ୟର ଭଲ ପାଇବା, ଅନ୍ୟର ଭରସା, ଅନ୍ୟକୁ ଦିଆଯାଇଥିବା ଆଶା, ଅନ୍ୟକୁ କରିଥିବା ପ୍ରତିଜ୍ଞା, ଅନ୍ୟ ସହିତ ଗଢି ଉଠିଥିବା ମଧୁର ସମ୍ପର୍କ। ମଣିଷ ତା ଜୀବନ କାଳ ଭିତରେ ସବୁ କିଛି ଭୁଲି ଯାଇପାରେ, କିନ୍ତୁ ତା ମନକୁ କଷ୍ଟ ଦେଇଥିବା ମଣିଷକୁ ସେ କେବେ ବି ଭୁଲି ପାରେ ନାହିଁ। ଏହି ଆପଣଙ୍କୁ ବୁଝି ପାରୁନାହାନ୍ତି ତ ଦୁଃଖ କରନ୍ତୁ ନାହିଁ, କାହିଁକିନା ଭଲ ମନ ଆଉ ଭଲ ବହି ସମସ୍ତେ ପଢି ପାରନ୍ତି ନାହିଁ। ଯେତେବେଳେ ସାରା ଦୁନିଆ ତୁମକୁ ଅସଫଳ ବୋଲି ଭାବୁଥାଏ, ସେଠାରେ ଜଣେ ଥାଏ ଯେ ତୁମଠୁ ଅଧିକ ତୁମ ଉପରେ ଭରସା ରଖିଥାଏ। ସେ ହେଲା ତୁମ ମା। ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।